ଆଜି ଆମେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଧନକଡ଼ା ଜୋନ୍ 2ର କଲାମାଟି ଗ୍ରାମ ପଞ୍ଚାୟତରେ ଅଛୁ। କଲାମାଟି ଗ୍ରାମ ପଞ୍ଚାୟତର ଗୋସଲା ସ୍ଥିତ ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ଆଜି ଆମେ ଦେଖିବାକୁ ପାଇଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍କୁ ଯେଉଁ ପଠାଇଥିଲେ ଏବଂ ସେ ଆମ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ 4 ଲକ୍ଷ ଟଙ୍କା, ଆପଣମାନେ ଦେଖିପାରୁଥିବେ, ସେ ଦେଇଥିଲେ। ଆଜି ସେ ଭୋଗ ଘର ରେଡ଼ି ହୋଇଯାଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ନିମନ୍ତେ 7 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଆପଣମାନେ ଦେଖୁଥିବେ ଯେ କାମ ବର୍ତ୍ତମାନ ଚାଲିଛି ଏବଂ ମୁଁ ଜଣେ ଆଜ୍ଞାଙ୍କ ଠାରୁ ପ୍ରତିକ୍ରିୟା ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଅନୁଦାନ ରାଶି ଆପଣଙ୍କ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ଲାଗି ଯେଉଁ ଅନୁଦାନ ରାଶି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସେ ଧନ୍ୟବାଦ ଦେବେ କି ନାହିଁ? ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ନିମନ୍ତେ ଯେଉଁ ଅନୁଦାନ ରାଶି ଦେଇଛନ୍ତି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ କି ଧନ୍ୟବାଦ। ନାହିଁ? ଏହାଦ୍ୱାରା ଆପଣଙ୍କର ଯେଉଁ କମିଟି ଏବଂ ଅଞ୍ଚଳବାସୀ କେତେ ଉପକୃତ ହେଉଛନ୍ତି? ବହୁତ ଉପକୃତ ହେଉ। ଆଗରୁ ମନ୍ଦିରଟା କିପରି ଥିଲା ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ କିପରି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଚ୍ଛା, ଆଉ ଜଣେ ଆଜ୍ଞା, ଯେଉଁ ପୂଜାରୀ ଆଜ୍ଞାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ମନ୍ଦିର ପରିବେଶ ବର୍ତ୍ତମାନ ନିଶ୍ଚିତ ଭାବରେ ଟିକେ ବଦଳି ଯାଇଛି ବୋଲିକିରି ଜନସାଧାରଣ କହୁଛନ୍ତି, ଭକ୍ତମାନେ କହୁଛନ୍ତି। ଯେଉଁ ଗୋଷ୍ଠୀ କେନ୍ଦ୍ର ହେଲା ଏବଂ ବର୍ତ୍ତମାନ ମନ୍ଦିର ନୂତନ ଭାବରେ ନିର୍ମିତ ହେଲା ପରି ଦେଖାଯାଉଛି। ଆମେ ପୂଜାରୀ ଆଜ୍ଞାଙ୍କୁ ପଚାରିବା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବେ କି ନାହିଁ। ଆଜ୍ଞା, ଆପଣ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଖୁସି ତ? ହଁ, ଆମେ ଖୁସି। ଖୁସି। ତେବେ ମୁଁ ମଧ୍ୟ ଆମର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।